ମୁଁ ତୁମକୁ ଘୃଣା କରେ କୁହନି ମୋତେ ଖରାପ ଲାଗିବ। ମୁଁ ତୁମକୁ ଘୃଣା କରେ କୁହନି ମୋତେ ଖରାପ ଲାଗିବ। ଚାହେଁନି ତୁମକୁ ମିଠା ପ୍ରେମରେ ତ କୁହ। ଭଲ ଲାଗେ ଦେଖି ତୁମ ଲୁହ ଖୁସିର। ଭଲ ଲାଗେ ଦେଖି ତୁମ ଲୁହ ଖୁସିର। ନଚେତ୍ ମୁଁ ଭାବିଥିଲି ଏ ଲୁହ ମଧ୍ୟ ବିରହର। ଚେଷ୍ଟା କରେ ମୁଁ ବି ଭୁଲିଯିବା ପାଇଁ ତୁମକୁ। ଚେଷ୍ଟା କରେ ମୁଁ ବି ଭୁଲିଯିବା ପାଇଁ ତୁମକୁ। ଏବେ ଏବେ ତ ମୁଁ ଭୁଲିଛି ତୁମ ମିଠା କଥାକୁ। ନା ମୁଁ ଆବାଜ ଦେଲି ନା ସେ ପଛକୁ ଚାହିଁ ଦେଖିଲା। ନା ମୁଁ ଆବାଜ ଦେଲି ନା ସେ ପଛକୁ ଚାହିଁ ଦେଖିଲା। ବୋଧେ ସମୟ ଏମିତି ଥିଲା ଦୁହିଁଙ୍କୁ ଅଲଗା କଲା। ଭାବୁଥିଲି ତୋ ସାଥେ ବାଣ୍ଟିବି ମୋ ଦୁଃଖର କାହାଣୀ। ଭାବୁଥିଲି ତୋ ସାଥେ ବାଣ୍ଟିବି ମୋ ଦୁଃଖର କାହାଣୀ। ହେଲେ ଉଦାସ କାହିଁ ଅଛ ଥରୁଟିଏ ତମେ ପଚାରିଲନି। ମୋର ହୃଦୟ ଗଳିରେ ଆଜି ଚାରିଆଡ଼େ ନୀରବତା। ମୋର ହୃଦୟ ଗଳିରେ ଆଜି ଚାରିଆଡ଼େ ନୀରବତା। ଯେଉଁ ଗଳିରେ ଦିନେ ଶୁଭୁଥିଲା ତୋର ମିଠା ପ୍ରେମ କଥା। ଦିନ କାଟିବା ଥିଲା ମୋର ଇଚ୍ଛା ତୋ ସାଥେ କିନ୍ତୁ ବ୍ୟସ୍ତ ତୁ ଛାଡ଼ି ଯିବାକୁ। ଦିନ କାଟିବା ଥିଲା ମୋ ଇଚ୍ଛା ତୋ ସାଥେ କିନ୍ତୁ ବ୍ୟସ୍ତ ତୁ ଛାଡ଼ି ଯିବାକୁ। ଇଚ୍ଛାକୁ ତୁ ମୋର ଭାଙ୍ଗିଦେଲୁ ପ୍ରିୟା ନିଜର କଲୁ ତୁ ଆଉ କାହାକୁ।